ଆପଣମାନେ ଜାଣିଛନ୍ତି, ଇଏ ନବରଙ୍ଗପୁର ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲା ଏବଂ ଏଇ ଆଦିବାସୀ ବହୁଳ ଜିଲ୍ଲାର ଏକ ପରମ୍ପରା ବାଲିଯାତ୍ରା। ଏବଂ ଇଏ ଖାଲି ଯାତ୍ରା ନୁହଁ, ଏ ଏକ ଉତ୍ସବ। ଦେଖୁଛନ୍ତି ଆପଣମାନେ, ଯେଉଁ କଟକରେ ଯେଉଁ ବାଲିଯାତ୍ରା ଦେଖିଥିବେ କାର୍ତ୍ତିକ ମାସରେ, ଏଇଠି ଚୈତ୍ର ମାସରେ ଦେଖିବାକୁ ପାଇବେ ମା ଠାକୁରାଣୀଙ୍କର ଏବଂ ସମସ୍ତ ଏଇ ଅଞ୍ଚଳର ଦେବାଦେବୀଙ୍କର ଯେତିକି ରହିଛନ୍ତି ସେଇ ଗ୍ରାମ ଚାରିପଟେ, ସେମାନଙ୍କୁ ଗୋଟେ ଜାଗାରେ ସେମାନଙ୍କୁ ଆହ୍ୱାନ କରାଯାଇଥାଏ ଏବଂ ପୂଜା ଅର୍ଚ୍ଚନା କରାଯାଇଥାଏ। ଦେଖୁଛନ୍ତି କେତେ ଜନଗହଳି ଏଇଠି ଦେଖିବାକୁ ପାଉଛନ୍ତି। ଏଭଳିଆ ପ୍ରତିଟି ଗାଁରେ ବଡ଼ ବଡ଼ ଯେଉଁ ଆମର ରହିଛି ରେଭିନ୍ୟୁ ଭିଲେଜ ଗୁଡ଼ାକ, ପ୍ରତିଟି ରେଭିନ୍ୟୁ ଭିଲେଜରେ ଯେଉଁଠି ଆମର ଠାକୁରାଣୀଙ୍କର ଗୁଡ଼ି ସବୁ ରହିଛି, ମନ୍ଦିର ସବୁ ରହିଛି, ସେଠାରେ ଏଇ ପୂଜା ଅର୍ଚ୍ଚନା ସହିତ ପ୍ରତି 3 ବର୍ଷର ଥରେ, ପ୍ରତି 12 ବର୍ଷରେ ଥରେ ଏଇ ପର୍ବକୁ ପାଳନ କରାଯାଉଛି। ଏବଂ ଯେଉଁ 12 ବର୍ଷରେ ଯେଉଁଟା ହେଉଛି, 3 ମାସ ଧରିକରି ଏଇଟା ଆମର ଚାଲି ଆସେ ବିଭିନ୍ନ ତାଙ୍କର ଦେବାଦେବୀଙ୍କର ରୀତିନୀତି ଅନୁସାରେ। ଯେମିତି ମାନବ ସମାଜ ଭିତରେ ଯେଉଁଭଳିଆ କି ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯେତେ ସବୁ ଆମର କର୍ମବିଧି ରହିଛି, ସେଇଭଳିଆ କାର୍ଯ୍ୟକ୍ରମ ସବୁ ଏଠାରେ ବି ରହିଛି। ଦେଖିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ନ ଆମେ ଅବିଶ୍ୱାସ ନ କଲେ ବି, ବିଶ୍ୱାସ ନ କଲେ ବି ନିଶ୍ଚିତ ରୂପରେ ଇଏ ବିଶ୍ୱାସ ଯୋଗ୍ୟ ଯେ ଏଭଳିଆ ଯେଉଁ ଉଷୁନା ଚାଉଳରେ ବି ଗଜା ହେଇକି କେଡ଼େ ସୁନ୍ଦର ଫୁଲ ହେଉଛି। ଦେଖନ୍ତୁ, ଏଇଟା ଫୁଲ ହେଇକିରି ଯେଉଁ କାନରେ ଲଗେଇଛୁ, ଗୋଟେ ଉଷୁନା ଚାଉଳରେ ବି ଗଜା ହେଇକି ସୁନ୍ଦର 9 ଦିନ ଭିତରେ ହେଉଛି, ଯେଉଁଟାକି ଆମେ ଗୋଟେ ବିହନ ବୁଣିଲେ ବି ସେତିକି ହେଉନି, କିନ୍ତୁ ଗୋଟେ ଉଷୁନା ଚାଉଳରେ ବି। ଇଏ ହେଉଛି ମାଆଙ୍କର ଶକ୍ତିର ଭକ୍ତି ନିଶ୍ଚିତ ରୂପରେ। ବ୍ଲକର ଡେଙ୍ଗାଗୁଡ଼ା ଠାରେ ଆମେ ଆଜି ଐତିହାସିକ ବାଲିଯାତ୍ରାରେ ଆମେ ଆଜି ଯୋଗ ଦେଇଛୁ। ଏହି ବାଲିଯାତ୍ରା ହେଉଛି ଆମ ଆଦିବାସୀମାନଙ୍କର ପରମ୍ପରା ଅନୁସାରେ 3 ବର୍ଷ, ପ୍ରତ୍ୟେକ 3 ବର୍ଷକୁ ଥରେ, 12 ବର୍ଷକୁ ଥରେ ହୁଏ। ଏଇ ଆମର କୃତିଭିତ୍ତିକ ଏଇ ପରମ୍ପରା, ଆମ ଗ୍ରାମବାସୀମାନଙ୍କର ବିଶ୍ୱାସ ଯେ ଏହି ପର୍ବ ପାଳନ କଲେ ଆମ ଗାଁର ସମସ୍ତେ ଭଲରେ ରହିବେ, ଚାଷ କାମ ଭଲ ରହିବ। ଏଇସବୁ ବିଶ୍ୱାସ ଆମ ଆଦିବାସୀମାନଙ୍କର ରହିଛି। ସଂସ୍କୃତି ପରମ୍ପରା ଅନ୍ୟ ଅନନ୍ୟ, ଆମର ଇତିହାସ, ସନାତନ ଧର୍ମର ପରମ୍ପରା ଅନନ୍ୟ। ସବୁବେଳେ ଭଗବାନଙ୍କୁ ସ୍ମରଣ କରିବା ପାଇଁ ଏବଂ ଗାଁରେ କେମିତି ଲୋକ ଭଲ ରହିବେ, ଚାଷ କେମିତି ଭଲ ହେବ, ତାର ପାଇଁ ଆମର ନବରଙ୍ଗପୁରର ଯେଉଁ ଛତିଶଗଡ଼ ଏରିଆ ଅଛି, ସେଇଟା ମଣ୍ଡେଇ ହେଇଥାଏ ଏବଂ ଆମ ଅଞ୍ଚଳରେ ବିଶେଷ କରି ବାଲିଯାତ୍ରା ହେଇଥାଏ। କେତେ ଗାଁରେ ଅଛନ୍ତି 3 ମାସିଆ ବାଲି ହୁଏ ଏବଂ କେତେ ମାଟି ଅଛି 9 ଦିନିଆ, 21 ଦିନିଆ ହେଇଥାଏ। ଆଜି ଆମେ ବର୍ତ୍ତମାନ ଅଛୁ ଡେଙ୍ଗାଗୁଡ଼ାରେ। 9 ଦିନିଆ ବାଲି ରପାଯାଏ ଏବଂ ଗୁରୁମାଇନୀ ଆସନ୍ତି ଏବଂ 33 କୋଟି ଦେବାଦେବୀଙ୍କୁ ଅନବରତ ଦିନ ରାତି 9 ଦିନ ପୂଜା କରନ୍ତି ଏବଂ ଡାକନ୍ତି ଗାଁର ମଙ୍ଗଳ ପାଇଁ। ଏବଂ ଆମେ ଯେଉଁ ଆସନ୍ତା ଦିନରେ ଚାଷ କେମିତି ଭଲ ହେବ, ତାର ପାଇଁ ଭଗବାନ ପାଖରେ ପ୍ରାର୍ଥନା କରନ୍ତି। ଆଉ ଆଜି ଗୋଟେ ଐତିହାସିକ ବାଲିଯାତ୍ରା ଭଳି ମନେ ହେଉଛି ଡେଙ୍ଗାଗୁଡ଼ାରେ। ଆପଣ ଦେଖୁଥିବେ ହଜାର ହଜାର ଲୋକ ଏଇ ଅଞ୍ଚଳର ପାଖ ନବରଙ୍ଗପୁର, କୋରାପୁଟ ଜିଲ୍ଲା, ଆପଣଙ୍କର ଛତିଶଗଡ଼ରୁ ଏବଂ କଳାହାଣ୍ଡିରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି ଏବଂ ଆନନ୍ଦ ଉଲ୍ଲାସ ଏବଂ କୁଟୁମ୍ବର ସମସ୍ତ ପରିଜନଙ୍କୁ ମଧ୍ୟ ଏବଂ ବନ୍ଧୁବାନ୍ଧବଙ୍କୁ ଡାକନ୍ତି।